ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଏହା କେବଳ ଏକ ମନ୍ତ୍ର ନୁହେଁ, ବରଂ ସ୍ୱୟଂ ଏକ ଚମତ୍କାର ଅଟେ। ଯେଉଁ ବ୍ୟକ୍ତି ଆଡ଼କୁ ଏହି ମନ୍ତ୍ରକୁ ମାତ୍ର ଗୋଟେ ଥର ମନ ଭିତରେ ଗୁଞ୍ଜରିତ କରିବେ, ସେ ବ୍ୟକ୍ତି ପୁରୁଷ ହେଉ ବା ନାରୀ, ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ। ଏଭଳି ମୋହସୂତ୍ରରେ ସେ ବାନ୍ଧି ହୋଇଯିବ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଅଭୀଷ୍ଟ ତାକୁ ନେଇ ସାଧିତ ହେବ। ଯଦି ଆପଣମାନେ ତା ସହ ସେଇଭଳି ଦୀର୍ଘସୂତ୍ରୀ ସମ୍ପର୍କ ସୂତ୍ରରେ ବାନ୍ଧି ହେବା ପାଇଁ ଚାହାନ୍ତି, ତ ତାହା କ୍ରମଶଃ ଘଟି ଘଟି ଚାଲିବ। ଅନ୍ୟଥା ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ସେଇଭଳି ଭାବରେ ଆକର୍ଷିତ ହୋଇକରି ସାଧାରଣ ପ୍ରିୟଜନ ଶୁଭେଚ୍ଛୁ ହିସାବରେ କାର୍ଯ୍ୟ କରିବ। ଆପଣମାନଙ୍କର ଏହି ମନ୍ତ୍ରଟି ପ୍ରାଚୀନ ତାଳପତ୍ର ପୋଥିରୁ ସଂଗୃହୀତ ଏବଂ ଅଦ୍ୟପି ମଧ୍ୟ ଗୁପ୍ତ ଭାବରେ ରହିଆସିଅଛି। ଯେଉଁ ବିଦ୍ୱାନ ତାନ୍ତ୍ରିକମାନେ ଏହାର ସନ୍ଧାନ ପାଇଛନ୍ତି, ସେମାନେ ତାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିଲା ପରେ ଏହାର ପ୍ରସାର ଲାଭ ଘଟୁଛି, ଏବଂ ଆମ ସଂସ୍ଥା ଦ୍ୱାରା ମଧ୍ୟ ଏହି ମନ୍ତ୍ରଟିକୁ ଗଭୀର ଭାବରେ ବିଶ୍ଳେଷଣ କରାଯାଇକରି ବହୁତ ଆଡ଼େ ପରୀକ୍ଷା ନିରୀକ୍ଷା କଲା ପରେ ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକିରି ଆପଣଙ୍କର କଲ୍ୟାଣ ନିମନ୍ତେ ସେୟାର କରାଯାଉଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି କୌଣସି ବ୍ୟକ୍ତି, ନାରୀ ଅବା ପୁରୁଷଙ୍କୁ ଆପଣ କୌଣସି ବି କାମନା ବାସନା ପାଇଁ ନିଜର ବଶରେ ରଖିବା ପାଇଁ ଚାହାନ୍ତି, ତେବେ ଏହା ସବୁଠାରୁ ଅମୋଘ ଶକ୍ତିଶାଳୀ ଅସ୍ତ୍ର ରୂପରେ କାର୍ଯ୍ୟ କରିବ। ମନ୍ତ୍ରଟି ଆପଣଙ୍କର ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ। କେବଳ ମନ ଭିତରେ ଏହାକୁ ଗୁଞ୍ଜରିତ କରିବାର ଅଛି। ତେବେ ଗୁଞ୍ଜରିତ କରିବା ପୂର୍ବରୁ ଏହାର ଯେଉଁ ସାମାନ୍ୟ ବିଧି ଟିକକ ରହୁଛି, ମୁଁ ଏହାକୁ ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲ ସହ ଏଇଭଳି ଯୋଡ଼ି ହୋଇକି ରହିକିରି ଏଇଭଳି ଜ୍ଞାନଯୁକ୍ତ ଭିଡ଼ିଓ ଗୁଡ଼ିକୁ ଦେଖିକିରି ଆପଣଙ୍କର ଜ୍ଞାନକୁ ରୁଦ୍ଧିମନ୍ତ କରିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରର ସ୍ୱରୂପଟି କ'ଣ, ଯାହା ମାଧ୍ୟମରେ ଆପଣ ଯେକୌଣସି ପୁରୁଷ ବା ନାରୀ ତାଙ୍କୁ ସହଜରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ମନ୍ତ୍ରଟି ଆପଣଙ୍କର ମାତ୍ର 7 ଗୋଟି ଶବ୍ଦ ବିଶିଷ୍ଟ। ମନ୍ତ୍ରକୁ ଉଚ୍ଚାରିତ କରିବା ପାଇଁ ଆପଣଙ୍କୁ 7 ସେକେଣ୍ଡରୁ ମଧ୍ୟ କମ ସମୟ ଲାଗିବ। ମାତ୍ର ଏହାର ଯେଉଁ ଶକ୍ତି, ଆପଣ ଯେତେବେଳେ ଏହାକୁ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିବେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ପ୍ରାଚୀନତମ ତାଳପତ୍ର ପୋଥିରୁ ସଂଗୃହୀତ, ଯେତେବେଳେ କି ଆପଣଙ୍କର କାଗଜର ଆବିଷ୍କାର ହୋଇନଥିଲା, ମୁନି ଋଷିମାନଙ୍କ ଦ୍ୱାରା ପ୍ରାଚୀନ ତାଳପତ୍ର ପୋଥିମାନଙ୍କରେ ଏହି ମନ୍ତ୍ରଟି ଲେଖନୀ ମାଧ୍ୟମରେ ସଂଗୃହୀତ ହୋଇଅଛି, ଏବଂ ଏହା ଅଦ୍ୟପି ମଧ୍ୟ ସେଭଳି ପ୍ରସାର ଲାଭ କରିନାହିଁ। ଯେଉଁ ଗୁପ୍ତ ତାନ୍ତ୍ରିକ ମାନେ ଏହାର ସନ୍ଧାନ ପାଇକରି ଏହାକୁ ବ୍ୟବହାର କରି ଆସୁଛନ୍ତି, ଅତ୍ୟନ୍ତ ଚମତ୍କାର ଭାବରେ ଇଏ ଫଳ ପ୍ରଦାନ କରିଆସୁଛି। ଆପଣ ଧ୍ୟାନ ସହକାରେ ଶୁଣନ୍ତୁ କେଉଁ ଶକ୍ତିଶାଳୀ 7 ଗୋଟି ଶବ୍ଦ ବିଶିଷ୍ଟ ଏହି ମୋହିନୀ ମନ୍ତ୍ର, ଯାହାର ବ୍ୟବହାର କି ଆପଣଙ୍କର ସମସ୍ତ ପ୍ରେମମୟ ଜୀବନକୁ ସଫଳ କରିଥାଏ, ଏବଂ ଯେକୌଣସି ଆଶା ଇଚ୍ଛା କାମନାରେ ମଧ୍ୟ ଆପଣ ଏହି ମନ୍ତ୍ରଟିକୁ ବ୍ୟବହାର କରିବେ, ତୁରନ୍ତ ସଫଳତା ଲାଭ କରିବେ। ଆପଣମାନେ ଏହାକୁ ମଧ୍ୟ ନିଜର ପାରିବାରିକ କ୍ଷେତ୍ରରେ ବ୍ୟବହାର କରିପାରନ୍ତି, ଯେତେବେଳେ କି ପରିବାର ମଧ୍ୟରେ ବିଶୃଙ୍ଖଳା ଥାଏ ଏବଂ ଆପଣଙ୍କର କୌଣସି ଭୂମିକା ଆପଣଙ୍କର ପରିବାରରେ ନଥାଏ, ସେ କ୍ଷେତ୍ରରେ ଆପଣ ବ୍ୟବହାର କରିକରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ, କିମ୍ବା ଏହାକୁ ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ବ୍ୟବହାର କରିକରି ଉପରିସ୍ଥ ଅଫିସରଙ୍କୁ ଆକର୍ଷଣ କରି ତାକୁ ନିଜ ଅଧୀନରେ ରଖିକରି ଆପଣଙ୍କର ସମସ୍ତ ଚାକିରି ବୃତ୍ତି କର୍ମନିଯୁକ୍ତିର ସଂସ୍ଥାନକୁ ସୁଦୃଢ଼ କରିପାରିବେ ଏବଂ କର୍ମଚାରୀ ମହଲରେ ମଧ୍ୟ ଭୂୟସୀ ପ୍ରଶଂସା ପାଇବେ। ଏଥିସହ ଯଦି ଆପଣମାନେ ଏହାକୁ ବ୍ୟବସାୟିକ ସ୍ଥଳୀରେ ପ୍ରୟୋଗ କରନ୍ତି, ତ ଗ୍ରାହକମାନଙ୍କର ସଂଖ୍ୟା ଆପଣଙ୍କ ଦୋକାନରେ ବଢ଼ିବ, ଯଦ୍ୱାରା କି ଆପଣମାନଙ୍କର ବିକ୍ରି ବଟା ଅଧିକ ହେବା ଫଳରେ ଆପଣ ତୁରନ୍ତ ଲାଭବାନ ହୋଇପାରିବେ। ଏବଂ ଏହି ମୋହିନୀ ମନ୍ତ୍ରକୁ ବ୍ୟବହାର କରିକି ମଧ୍ୟ ଆପଣ ସାମାଜିକ ସ୍ତରରେ ନିଜର ବ୍ୟକ୍ତିଗତ କଲ୍ୟାଣ ଯଥେଷ୍ଟ ମାତ୍ରାରେ କରିପାରିବେ। କୌଣସି ପୁରୁଷ ବା ନାରୀକୁ ଆପଣ ଆଜୀବନ ହାତ ମୁଠାରେ ରଖିପାରିବେ। ଏହି ମନ୍ତ୍ରଟିରେ କାମଦେବଙ୍କର ସମ୍ପୃକ୍ତି ରହିଛି। କାମଦେବ ଯିଏକି ସର୍ବ କାମନା ବାସନାକୁ ଶୀଘ୍ର ଚରିତାର୍ଥ କରିଥାନ୍ତି। ଯେତେବେଳେ କାମଦେବ ସନ୍ତୁଷ୍ଟି ଆପଣଙ୍କ ଉପରେ ହୋଇଥାନ୍ତି, ଆପଣଙ୍କର ସକଳ କାମ ବାସନା ତୁରନ୍ତ ଚରିତାର୍ଥ ହୋଇଥାଏ। ଏହି ମନ୍ତ୍ର ଜରିଆରେ ଆପଣ କାମଦେବଙ୍କୁ ଏଭଳି ଭାବରେ ସନ୍ତୁଷ୍ଟି କରନ୍ତି, ଏଭଳି ଭାବରେ ତାଙ୍କୁ ଆକର୍ଷିତ କରନ୍ତି, ଯାହାଦ୍ୱାରା କି ଆପଣଙ୍କର ମନ ଭିତରେ କେଉଁ ଜିନିଷକୁ ନେଇକରି ଦୁଃଖ ପ୍ରକାଶ ପାଉଛି ଏବଂ ଆପଣମାନେ କ'ଣ ଚାହୁଁଛନ୍ତି, ତାହା କାମଦେବଙ୍କୁ ଜ୍ଞାତ ହୋଇଥାଏ, ଏବଂ ଏହି ମନ୍ତ୍ର ଜରିଆରେ ସେ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂରଣ କରିଥାନ୍ତି। ତେବେ ଯେଉଁ ସାମାନ୍ୟ ବିଧି ଟିକକ ରହୁଛି ଏହି ମନ୍ତ୍ରକୁ ସଫଳ ଭାବେ ପ୍ରୟୋଗ କରିବାର, ତା ଏଇଭଳି। ଆପଣମାନେ ଏହାକୁ ଯେକୌଣସି ଶନିବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିବେ। ଆପଣ କୌଣସି ଏକ ଆସନ ପକେଇକରି ପୂର୍ବମୁଖା ହେଇକି ବସିବେ। ଆସନ ନିତାନ୍ତ ଆବଶ୍ୟକ। ଆସନ ଆପଣଙ୍କୁ ଭୂମିଠାରୁ ନିଜକୁ ପୃଥକ କରେ, ଏବଂ ଯାହାଦ୍ୱାରା କି ଆପଣଙ୍କର ଯାହା ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାହା ଭୂମି ମଧ୍ୟକୁ ନ ଯାଇକରି ଆପଣଙ୍କ ଭିତରେ ସମାହିତ ହୋଇ ରହେ। ତେବେ ଯେକୌଣସି ଗୋଟିଏ ଆସନ ପକେଇକରି ପୂର୍ବମୁଖା ହେଇକରି ଆପଣ ଏକାନ୍ତ ସ୍ଥାନରେ ବସିବେ। ସମ୍ପୂର୍ଣ୍ଣ ଏକାନ୍ତ ସ୍ଥାନ ହୋଇଥିବା ଦରକାର। ସେଇଭଳି ସ୍ଥାନକୁ ଆପଣମାନେ ପ୍ରଥମେ ନିରୂପଣ କରିବେ। ଯଦି ଆପଣମାନେ ଗୃହରେ ଏହାକୁ କରୁଛନ୍ତି ତ ସବୁଠାରୁ ଭଲ ହେବ। ମାତ୍ର ଯଦି ଗୃହରେ ଆପଣମାନେ ଏହି କ୍ରିୟାଟିକୁ କରୁଥିଲା ବେଳେ କେହି କବାଟ ଠକ୍ ଠକ୍ କରେ, ତେବେ ଆପଣଙ୍କର ଏହି କ୍ରିୟାରେ ବ୍ୟାଘାତ ଘଟେ, ଯଦ୍ୱାରା କି ଆପଣମାନଙ୍କର ଆଉ ଫଳ ପାଇବେ ନାହିଁ। ତେବେ ଏଭଳି ଗୋଟେ ସ୍ଥାନକୁ ନିରୂପଣ କରିବେ ଯେଉଁଠାରେ କି ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବ, ସମ୍ପୂର୍ଣ୍ଣ ଏକାନ୍ତତା, ସମ୍ପୂର୍ଣ୍ଣ ନିଶୂନତା। ଏଇଭଳି ଏକ ସ୍ଥାନକୁ ପ୍ରଥମେ ନିରୂପଣ କରନ୍ତୁ। ଏହାକୁ ନିରୂପଣ କରିସାରିଲା ପରେ ପୂର୍ବ ମୁଖା ହୋଇକି କୌଣସି ଗୋଟେ ଆସନ ପକେଇକିରି ବସିକିରି ଆପଣଙ୍କର ଦୁଇ ହାତକୁ ଦୁଇ ଆଣ୍ଠୁ ଉପରେ ରଖିକିରି ଧ୍ୟାନ ମୁଦ୍ରାରେ ବସନ୍ତୁ ଏବଂ ଏ ଯୋଉ ମନ୍ତ୍ର କହୁଛି, ଏ ମନ୍ତ୍ରକୁ ଆପଣମାନେ ସେଇଠି କିଛି ସମୟ ପାଇଁ ମାନସ ଉଚ୍ଚାରିତ କରନ୍ତୁ। ମନ୍ତ୍ରଟିର ନିର୍ଦ୍ଦିଷ୍ଟ ସଂଖ୍ୟକ ଉଚ୍ଚାରଣର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂ ସିଦ୍ଧ। ଆପଣମାନଙ୍କର ଏହି ମନ୍ତ୍ର ଶକ୍ତିକୁ ଗ୍ରହଣ କରିବା ପାଇଁ କେବଳ ଏହି ମନ୍ତ୍ରକୁ ଧ୍ୟାନ କରିବାର ଅଛି, ଏହି ମନ୍ତ୍ରଟିକୁ ମନେ ମନେ ଗୁଞ୍ଜରିତ କରିବାର ଅଛି। ଯେକୌଣସି ଶନିବାର ଆପଣମାନେ ଏହି କ୍ରିୟାଟିକୁ କରିପାରନ୍ତି। ସବୁଠାରୁ ଭଲ ସମୟ ହେବ ରାତ୍ର ସମୟ, ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି। ଆପଣମାନେ ଗୋଡ଼ ହାତ ମୁହଁ ଧୋଇକିରି ଏହି କ୍ରିୟାଟିକୁ କରନ୍ତୁ। ସେତେବେଳେ ମଧ୍ୟ ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବେ, ଯେହେତୁ ସମସ୍ତେ ଶୋଇସାରିଥିବେ। ତେବେ ଏଇଭଳି ଏକ ଶାନ୍ତଶିଷ୍ଟ ମୁହୂର୍ତ୍ତରେ ଆପଣ ଶୁଦ୍ଧପୁତ ହୋଇକିରି ଏକ ଆସନ ଚଟାଣ ଉପରେ ପକେଇକିରି ପୂର୍ବ ମୁଖା ହୋଇକିରି ଏହି ମନ୍ତ୍ରକୁ ଧ୍ୟାନ କରନ୍ତୁ, ମନ୍ତ୍ରଟିକୁ ମନେ ମନେ ଗୁଞ୍ଜରିତ କରନ୍ତୁ ଏବଂ ସେହି ଶନିବାର ଦିନଠାରୁ ଏହାକୁ କ୍ରମାଗତ ଭାବେ 41 ଦିନ ପାଇଁ କରନ୍ତୁ। ଏହି 41 ଦିନ ଭିତରେ ହିଁ ବହୁତ କିଛି ଚମତ୍କାର ଘଟିବ। ବହୁତ କ୍ଷେତ୍ରରେ ଦେଖାହେଇଛି, ଦିନେ କିମ୍ବା 2 ଦିନ ମଧ୍ୟରେ ଏହାର ଫଳ ପାଖକୁ ଆସିଯାଇଥାଏ। ଯେକୌଣସି ବ୍ୟକ୍ତି ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ସେ ତୁରନ୍ତ ଆକର୍ଷିତ ହୋଇ ଆପଣଙ୍କ ପାଖରେ ଆସି ପହଞ୍ଚେ ଏବଂ ଆପଣଙ୍କର ସମସ୍ତ ଉଦ୍ଦିଷ୍ଟ ମଧ୍ୟ ସାଧିତ ହୋଇଥାଏ। ତେବେ ବ୍ୟକ୍ତିଟି ଆସି ପହଞ୍ଚିଲା ବୋଲିକରି ଆପଣମାନେ 41 ଦିନର କ୍ରିୟାକୁ 2 ଦିନରେ ସାରିଦେବା ଅନୁଚିତ। ଆପଣମାନେ ସମ୍ପୂର୍ଣ୍ଣ ସିଏ ଆସନ୍ତୁ ଅବା ନ ଆସନ୍ତୁ, ଆପଣ ଧୈର୍ଯ୍ୟପୂର୍ବକ 41 ଦିନ ସେଇ ନିର୍ଦ୍ଦିଷ୍ଟ ସମୟ, ଯେଉଁ ଶନିବାର ଦିନ ଏହି ସମୟରେ କରିଛନ୍ତି, ସେଇ ନିର୍ଦ୍ଦିଷ୍ଟ ସମୟ ଘଣ୍ଟା ଘଣ୍ଟା ମିନିଟ୍ ସେକେଣ୍ଡ ଅନୁସାରେ ଆପଣ ଏହାକୁ ନିୟମିତ ଭାବରେ ବଜାଇ ରଖିବେ। ମନ୍ତ୍ରଟିକୁ ଆପଣମାନେ ଯେତେ ଦୂର ଧ୍ୟାନ କରିପାରିବେ ତା ସବୁଠାରୁ ଭଲ ହେବ। 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଆପଣ ଯେତେ ସମୟ ପାରିବେ ଏହି ମନ୍ତ୍ରଟିକୁ କେବଳ ଧ୍ୟାନ କରନ୍ତୁ, ମନେ ମନେ ଗୁଞ୍ଜରିତ କରନ୍ତୁ। ଚମତ୍କାର ଲକ୍ଷ୍ୟ କରିବେ, ମାତ୍ର ଦିନେ କିମ୍ବା 2 ଦିନ ମଧ୍ୟରେ ସମ୍ପୃକ୍ତ ପୁରୁଷ ବା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କ ସହ ମିଶିବା ପାଇଁ ଚାହିଁବ ଏବଂ ଆପଣ ଯାହା ମଧ୍ୟ ତାଙ୍କଠାରୁ ଚାହୁଁଛନ୍ତି କିମ୍ବା ତାଙ୍କ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ସଂଗଠିତ ହେବ। ତେବେ ଆପଣମାନେ ଏହି କ୍ରିୟାଟିକୁ 41 ଦିନ ଭିତରେ କରିବା ସମୟରେ ଆପଣ ତାମସିକ ଦ୍ରବ୍ୟକୁ ସେବନ କରିବେ ନାହିଁ, ପରର ଚୁଗୁଲି କରିବେ ନାହିଁ, ସେଭଳି ଶୁଦ୍ଧାଚାରରେ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏଇଭଳି ଟିକେ ନିଷ୍ଠା ହୋଇକରି ଏହାକୁ କଲେ ଆପଣଙ୍କର ତୁରନ୍ତ ଫଳପ୍ରାପ୍ତ ହୋଇଥାଏ। ସୁରାପାନ ମଧ୍ୟ କରିବେ ନାହିଁ। ସାତ୍ವಿକ ଆହାର ସହ ଐଶ୍ୱରୀୟ ଚିନ୍ତାଧାରାରେ ଆପଣମାନଙ୍କର ଏହି କ୍ରିୟାଟି ତୁରନ୍ତ ସଫଳତା ପ୍ରଦାନ କରିଥାଏ। ଏବଂ ଯେତେବେଳେ ଏହାକୁ କୌଣସି ନାରୀମାନେ କରିବେ, ସେମାନଙ୍କର ମାସିକ ଧର୍ମ ହିସାବରେ 5-7 ଦିନକୁ ଏହି 41 ଦିନରୁ ପ୍ରଥମତଃ ବାଦ ଦେଇକରି ତା ପରବର୍ତ୍ତୀ 5-7 ଦିନକୁ ଆଡ଼୍ କରିନେବେ, ଯଦ୍ୱାରା କି ତାଙ୍କର 41 ଦିନ କମ୍ପ୍ଲିଟ୍ ହୋଇପାରିବ। ଆଉ ଭାଇମାନଙ୍କର ତ ସେଭଳି କୌଣସି ଅସୁବିଧା ନାହିଁ। ସେମାନେ ଏକକାଳୀନ ଯେଉଁ ଶନିବାର ଠାରୁ ଏହାକୁ ଆରମ୍ଭ କରିବେ, କ୍ରମାଗତ ଭାବରେ ଗଣି ଗଣିକରି ଶନି, ରବି, ସୋମ, ମଙ୍ଗଳ, ବୁଧ, ଏଭଳି ଭାବରେ କ୍ରମାଗତ ଭାବରେ 41 ଦିନ କମ୍ପ୍ଲିଟ୍ କରିବେ। ତେବେ ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ମନ୍ତ୍ରଟିକୁ ଶୁଣି ନିଅନ୍ତୁ ଏବଂ କାଗଜ କଲମରେ ମଧ୍ୟ ଟିପି ନିଅନ୍ତୁ। ବହୁତ ସହଜ ସରଳ ଶବ୍ଦ ବିନ୍ୟାସ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ କାମେଶ୍ୱର ଅମୁକ ଆନୟ ଆନୟ ବସନ୍ତା କ୍ଲିମ୍। ମୁଁ ଆଉଥରେ କହିଦେଉଛି, ଓಂ କାମେଶ୍ୱର ଅମୁକ ଆନୟ ଆନୟ ବସନ୍ତା କ୍ଲିମ୍। ଆପଣମାନେ ଏହି ଅମୁକ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମକୁ ଯୋଡ଼ିକରି ମନ୍ତ୍ର ଉଚ୍ଚାରିତ କରିବେ। ତେବେ ଏଇଭଳି ଭାବରେ ଯାହା ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ଏହି ମୋହିନୀ ବିଦ୍ୟାଟିକୁ ପ୍ରୟୋଗ କରନ୍ତୁ। ଦେଖିବେ ଗୋଟେ ଥରରେ ହିଁ ସଫଳତା ଲାଭ କରିବେ। ଏବଂ ମନ୍ତ୍ରଟିକୁ ଆପଣମାନଙ୍କର ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଏଇଭଳି ସରଳ ମୋହିନୀ ମନ୍ତ୍ରକୁ ଚାହାନ୍ତି, ସେମାନେ ଯେତେବେଳେ ଏହି ମନ୍ତ୍ରର ସଂସ୍ପର୍ଶରେ ଆସିବେ ଏବଂ ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ କାମଦେବଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଗ୍ଭାଗ ଭବେତ୍। ଓಂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ନମସ୍କାର।